ହଁ ଦର୍ଶକ ବନ୍ଧୁ, ଏବେ ହାଇକୋର୍ଟରୁ ଆସିଲା ବହୁତ ବଡ଼ ଖବର। ହାଇକୋର୍ଟର ରାୟ ଅନୁସାରେ ଏବେ ପୁଣି ଥରେ ଏକାଠି ହୋଇଯିବେ ଅନୁଭବ ଏବଂ ବର୍ଷା। ଆଉ ଏହି ନିଷ୍ପତ୍ତି ପରେ ଏବେ ଜାଗୃତି ଶୁକ୍ଳା କ'ଣ କରିବେ, ଭାବି ଭାବି ତାଙ୍କ ଚିନ୍ତା ବଢ଼ିଗଲାଣି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ କି ଅଲିଉଡ଼ର ଦୁଇ ସୁପରଷ୍ଟାର ଯୋଡ଼ି ହେଉଛନ୍ତି ଅନୁଭବ ଏବଂ ବର୍ଷା। ଦୁହେଁ ଦୁଇ ଜଣକୁ ସୁଟିଂ ସେଟ୍ରୁ ହିଁ ଭଲ ପାଇ ବସିଥିଲେ ଏବଂ ପରସ୍ପର ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବାହାଘର ଖୁବ୍ ଶୀଘ୍ର ଧୁମଧାମରେ ମଧ୍ୟ ହୋଇଥିଲା। ତାଙ୍କ ବୈବାହିକ ଜୀବନ ଖୁବ୍ ଖୁସିରେ ମଧ୍ୟ ଚାଲିଥିଲା। ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟ ବହୁତ ରିଆଲିଟି ଶୋରେ, ବହୁତ ମେଗା ଷ୍ଟାରରେ ଏବଂ ପୋଡକାଷ୍ଟରେ ମଧ୍ୟ କହିଥିଲେ କି ସେ ଅନୁଭବକୁ ପାଇ ସେ ବହୁତ ଖୁସି ଅଛନ୍ତି। ହେଲେ ହଠାତ୍ ଏମିତି ତାଙ୍କ ଜୀବନରେ ଦୁଃଖ ଆସିବ ବୋଲି କେହି ବି କେବେ ଭାବିନଥିଲେ। ବିଧିର ବିଧାନକୁ କିଏ କରିବ ଆନମନ? ଆଉ ସାରା ଓଡ଼ିଶାବାସୀ ଅନୁଭବଙ୍କୁ ଭଲ ପାଉଥିଲେ, କିନ୍ତୁ ଦୁହେଁ ପରସ୍ପରଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କୋର୍ଟରେ ବର୍ଷା ପ୍ରିୟଦର୍ଶିନୀ ସଫା ସଫା କହିଥିଲେ କି ଅନୁଭବ ମହାନ୍ତି ପରକୀୟା ପ୍ରୀତି ରଖିଛନ୍ତି, ଏଥିପାଇଁ ସେ ତାଙ୍କ ପାଇଁ ତାଙ୍କ ବାପା ହେବା ପାଇଁ ଚାହୁଁନାହାନ୍ତି। ଆଉ ଅନୁଭବ ମହାନ୍ତି ହାଇକୋର୍ଟରେ ମନ୍ତବ୍ୟ ରଖିଥିଲେ କି ବିବାହକୁ ପ୍ରାୟ 5ରୁ 7 ବର୍ଷ ହୋଇଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ବି ସେ ବାପା ହେବାର ସୁଯୋଗ ପାଇପାରିଲେ ନାହିଁ। ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ ଉତ୍ତରାଧିକାରୀ ଦେବାକୁ ମନା କରିଛନ୍ତି। ଏବେ ବିଚରା ଅନୁଭବ ମହାନ୍ତି କ'ଣ କରିବେ? ସେଥିପାଇଁ ସେ ବର୍ଷାକୁ ଡିଭୋର୍ସ ଦେବା ପାଇଁ ଚାହୁଁଛନ୍ତି। ଆଉ ଦୁଇ ଜଣଙ୍କର ଏପରି ଭାବରେ କେସ୍ ଅପିଲ ହେବା ପରେ ଗତ 2 ବର୍ଷ ତଳେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଗଲେ ଏବଂ ଏହା ପରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାକୁ ବିବାହ କଲେ। ତାଙ୍କର ଓଡ଼ିଆ ଘର ପରମ୍ପରା ରୀତିନୀତି ଅନୁସାରେ ଜାଗୃତି ଶୁକ୍ଳାଙ୍କୁ ସେ ବିବାହ କରି ଓଡ଼ିଶା ଘରର ବୋହୂ ସାଜିଲେ। ଆଉ ଏହାପରେ ଅନୁଭବ ମହାନ୍ତି ତାଙ୍କ କ୍ୟାରିୟରରେ ଫୋକସ୍ କରୁଛନ୍ତି। ଆଉ ଏପଟେ ଯାହା ଶୁଣିବା ପାଇଁ ମିଳୁଛି କି ଜାଗୃତି ଶୁକ୍ଳା ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି। ଆଉ ଏହି ଖବରକୁ ଆଦୌ ସହିପାରିଲେ ନାହିଁ ବର୍ଷା ପ୍ରିୟଦର୍ଶିନୀ, କାହିଁକିନା ବର୍ଷା ପ୍ରିୟଦର୍ଶିନୀ ଗତ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ କ୍ୟାଣ୍ଡିଡେଟ୍ ଭାବରେ ଛିଡ଼ା ହୋଇଥିଲେ। ଆଉ ସେଠି ହାରିବା ପରେ ବର୍ତ୍ତମାନ ସମୟରେ ତାଙ୍କୁ କୌଣସି ପ୍ରକାର ସିନେମାରେ କାମ କରିବାକୁ ଅଫର୍ ନ ମିଳୁଛି। ସେଥିପାଇଁ ଅନୁଭବଙ୍କୁ ଈର୍ଷା କରି ପୁଣି ଥରେ କାଠଗଡ଼ାକୁ ଟାଣି ଆଣିଛନ୍ତି ବର୍ଷା। ପୁଣି ଏବେ ବର୍ଷା ଓ ଅନୁଭବଙ୍କ ପରିବାରରେ ଏବେ ପୁଣି କନ୍ଦଳ ସୃଷ୍ଟି କରିଛନ୍ତି ବର୍ଷା। ବର୍ତ୍ତମାନ ଅନୁଭବ ମହାନ୍ତି କାଠଗଡ଼ାରେ ଛିଡ଼ା ହୋଇ ନିଜର ସତ ମାନିଲେ ମଧ୍ୟ ତାଙ୍କ କଥାକୁ ଆଦୌ ବିଶ୍ୱାସ କରିପାରୁନି କୋର୍ଟ। ଆଉ ଏବେ ବର୍ଷାଙ୍କୁ ଯାହା ନ୍ୟାୟ ମିଳିଛି କି ବର୍ଷା କୁଆଡ଼େ ଏବେ ଅନୁଭବଙ୍କ ସହ ଏକାଠି ମିଶିକି ରହିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ କି ଅନୁଭବ କାହା ସହ ଖୁସିରେ ରହିବେ।